ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ଶାସନ କାଳ ଭିତରେ 9 ବର୍ଷ ଭିତରେ ସେ ସବୁବେଳେ ଚେଷ୍ଟା କରିଛନ୍ତି ଦେଶର ଉନ୍ନତି ଏବଂ ସବୁ ବର୍ଗର ବ୍ୟକ୍ତିବିଶେଷକୁ କିଭଳି ଭାବରେ ସମ୍ମାନିତ କରାଯିବ, ସେମାନଙ୍କୁ ଆଗକୁ ଅଣାଯିବ, ଲୋକଲୋଚନକୁ ଅଣାଯିବ ଏବଂ ସେହି ମାଧ୍ୟମରେ ସିଏ 9 ବର୍ଷର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଇଭେଣ୍ଟରେ କୌଣସି ସୁଯୋଗରେ ସିଏ ଲୋକମାନଙ୍କ ପାଖକୁ ଆସିବାକୁ ଚାହାନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଦେଶବାସୀଙ୍କ ପାଇଁକି ଯେଉଁ ଭାରତ ସରକାରଙ୍କର କାର୍ଯ୍ୟକ୍ରମ ସେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ସେଥିପାଇଁ ତାଙ୍କର ପ୍ରଚେଷ୍ଟା ରହିଥାଏ। ଏବଂ ମନ୍ କି ବାତ୍ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁଥିରେ ସିଏ ବିଭିନ୍ନ ବର୍ଗର ଲୋକମାନେ ଯେଉଁମାନଙ୍କର ନିଜର ଦକ୍ଷତା ରହିଛି, ଯେଉଁମାନଙ୍କର ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସିଏ ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ଅତି ସାଧାରଣରୁ ସାଧାରଣ ଲୋକଙ୍କୁ ମଧ୍ୟ କେମିତି ଯିଏ ପାରିବାର ଲୋକ ଅଛି, ଯିଏ ତା'ର କ୍ଷମତା ଅଛି ତାକୁ କେମିତି ଲୋକଲୋଚନକୁ ଆଣିବେ ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଟିମ୍ ମାଧ୍ୟମରେ ସେ ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେହି କଥାକୁ ସିଏ ସାରା ଭାରତବର୍ଷର ପ୍ରତ୍ୟେକ ଲୋକଙ୍କ ପାଖରେ ଏବଂ ପହଞ୍ଚିବା ସାଙ୍ଗେ ସାଙ୍ଗେ ତାଙ୍କୁ କିଭଳି ଭାବରେ ସରକାରୀ ସୁବିଧା ସୁଯୋଗ ମିଳିପାରିବ, ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିପାରିବ ଏବଂ ତାଙ୍କୁ କିଭଳି ହାଇଲାଇଟ୍ କରାଯାଇପାରିବ ସେଥିପାଇଁ ସେ ତାଙ୍କର ପ୍ରଚେଷ୍ଟା ରଖିଛନ୍ତି। ଇଏ ଗୋଟେ ପ୍ରଧାନମନ୍ତ୍ରୀଙ୍କ ଭଳି ବ୍ୟକ୍ତିତ୍ୱଙ୍କ ପାଖରେ ଏଇଟା କେବେ ଦେଖାଯାଉନଥିଲା ଏବଂ ନରେନ୍ଦ୍ର ମୋଦି ତାକୁ କରିକି ଦେଖାଉଛନ୍ତି। ଇଏ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହି ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ମାସରେ ସିଏ ଲୋକମାନଙ୍କ ପାଖକୁ ଆସୁଛନ୍ତି, ତାଙ୍କର ମନ କଥା କହୁଛନ୍ତି ଏବଂ ଦେଶର ବିଭିନ୍ନ ଇଭେଣ୍ଟକୁ ସିଏ ଲୋକଲୋଚନକୁ ଆଣୁଛନ୍ତି।